भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। हरे कृष्ण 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 हरे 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 राम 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 हरे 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 कृष्ण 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 हरे हरे राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 राम हरे हरे सी हरण करुछंती तांकरी नामामृत को गान करिबा द्वारा आम ठारु पाप ताप सबु किछि हरण करुछंती। जेतेबेले आम ठारु पाप ताप को हरण करिबे देबे कोन आमुकु आमुकु पुण्यर पथ देखेइबे आमुकु शांति देबे आमुकु प्रशांतिर पथ देखेइबे। तेणु आमे आम जीवन को गढ़ीबा पाई हेले आमे तांकर नाम को आश्रय नबा को पड़िबो। जणे बापांकर पांचटा पुओ से बापमा पांच जणंकर पुओर नाम समान देउनांती पांच जण पुत्रंकर नाम से भिन्न भिन्न रखुचंती। काहिंकि तो गोटे बाप माँगर संतान गोटे नाम रखी थांते कहीं नाम भिन्न भिन्न रखिले यही भिन्न भिन्न रखिले जे से माने भिन्न भिन्न नाम रे भिन्न भिन्न पुओ मान को डाकी पारिबे। जदि आमे कथा को न बुझीबा ताले बुझीब किए अने कही दियंती इत्ते देबा देबी आमे कही दो कहीं ना आम भारत वर्ष रे अनेक देबा देबी अछंती से अनेक भितरे एक को देखिबार अछि।
ଆମେ କେତେ ଏକାଗ୍ରତା ଅଛି, ଆମ ମନ ଭିତରେ କେତେ ଏକତ୍ୱର ଭାବନା ଅଛି, ସେଇ କଥାକୁ ଦର୍ଶାଇବା ପାଇଁ, ସେଇ କଥାକୁ ଦେଖିବା ପାଇଁ ମୋ ଭାରତ ବର୍ଷରେ ନାମକୁ ଗୁରୁତ୍ୱ ଦିଆଯାଇଛି। ତୁମେ ଥରେ ତାଙ୍କରି ନାମ ଅମୃତ ଗାନ କର, ତୁମେ ଥରେ ତାଙ୍କରି ନାମରେ ତାଙ୍କରି ପ୍ରେମରେ ମଜି ଯାଅ। ଥରୁଟିଏ ସେ ଗୁରୁ ମନ୍ତ୍ରକୁ ଥରୁଟିଏ ଗ୍ରହଣ କରିକି ପ୍ରତିଦିନ ସକାଳ ସନ୍ଧ୍ୟାରେ ଭଜନ କର, ଆଉ ସେ ନାମ ପାଇଁ ନାମ ପ୍ରେମରେ ରାଧା କୃଷ୍ଣଙ୍କର ପ୍ରେମରେ ଭାବରେ ବିଓର ହୋଇଥିବା ସୁରଦାସ ଗୁରୁଙ୍କୁ ପାଇଛନ୍ତି। ପ୍ରଥମେ ବଲ୍ଲଭାଚାର୍ଯ୍ୟ ଜଣେ ଅନ୍ଧ ହୋଇଥିଲେ ମଧ୍ୟ ସେ ଗୁରୁ ଗ୍ରହଣ କରିଛନ୍ତି, କେତେ ବଡ଼ କଥା। ଆଖି ନାହିଁ କିନ୍ତୁ ଅନ୍ତର ରାଖି ଅନ୍ତର ଦୃଷ୍ଟି ଦିବ୍ୟ ଚୈତନ୍ୟ ଭାବଧାରାକୁ ଆଧାର କରି ସେ ଗୁରୁ ଗ୍ରହଣ କରିଛନ୍ତି। ଆମ ପାଖରେ ଆଖି ଅଛି, ଆମେ ସଂସାରକୁ ଦେଖିପାରୁଛୁ, ଭଲ ମନ୍ଦ ଜାଣିପାରୁଛୁ, ବିଚାର କରିପାରୁଛୁ, ତାପରେ ବି ଆମେ ହିସାବ କରୁଛୁ ଗୁରୁ ଗ୍ରହଣ କରିବୁ କି ନାହିଁ। ମୋ ମା ବାପା ମାନେ ଏ ପୁତ୍ରର କଥାକୁ ବୁଝିପାରୁଥିବେ, ଆମ ଘରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଯଦି ଆମେ ଭଲ ଭାବରେ ଗଢ଼ି ନ ପାରିବା, ଭଲ ଭାବରେ ତାଙ୍କୁ ସେ ଦିବ୍ୟ ଦୃଷ୍ଟି ଦିବ୍ୟ କଥାମୃତ କହି ନ ପାରିବା, ତାହେଲେ କିଛି ଲାଭ ନାହିଁ। ଆଉ ସେଇଥିପାଇଁ ସୁରଦାସ ଆଜି କ'ଣ କରିଛନ୍ତି, ନାମକୁ ଆଧାର କରିଛନ୍ତି, ଗୁରୁଙ୍କୁ ଆଧାର କରିଛନ୍ତି। ଆପଣ ଗୋଟେ ପିଲାକୁ ଭଲ କଥା କୁହନ୍ତୁ, ଭଲ ଶିକ୍ଷା ଦିଅନ୍ତୁ, ଖରା ବାଟରେ ଯିବ ତ ଯାଉ, ଖରା ବାଟରେ କେତେ ଯିବ ଦେଖିବେ। ଯେଉଁ ଆପଣ ଶିକ୍ଷା ସଂସ୍କାର ଦେଇଛନ୍ତି, ସମୟ ଆସିବ ଯେତେ କୁସଙ୍ଗରେ ମାତି ଥିଲେ ମଧ୍ୟ ଶେଷରେ ଆସିକି ବୁଲି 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 ସେ ଗୋଟେ ଉତ୍ତମ ସଙ୍ଗରେ ପହଞ୍ଚିଯିବ। ଖାଲି ଗୋଟେ ତା ଭିତରେ ମାନ୍ୟତା ଥିବା ଦରକାର। କିଛି ଯୁବକ ବସିଥିଲେ, ତାଙ୍କ ମା ନାହାନ୍ତି, ମୁଁ ତାଙ୍କୁ ଯେତେବେଳେ ପଚାରିଲି, ଭାଇ ପୁରୀରେ ଆପଣ କେବେ ମଦ ପିଆପିଇ କରିଛନ୍ତି, କହିଲ ହଁ ଗୋପାଳ ଭାଇ ମୁଁ ମଦ ପିଆପିଇ, ମୁଁ ବହୁତ ମଦ ପିଉଥିଲି, ଏତେ ମଦ ପିଉଥିଲି ଯେ ପ୍ରତିଦିନ ମଦ ପିଉଥିଲି, ସତ କଥା ମୋତେ କହିଲେ ଆଉ। କିନ୍ତୁ ମୋ ମା କ'ଣ କରନ୍ତି ନା, ପ୍ରତିଦିନ ମୋ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ ମୋତେ ମଧ୍ୟ କୁହନ୍ତି ତୁ ମଦଟା ଛାଡ଼ିଦେ। ମୁଁ କିନ୍ତୁ ପ୍ରତିଦିନ ଯାଏ, ମୁଁ ଘରୁ ବାହାରିକି ଯିବି ମାନେ ମୋ ମାଆକୁ ମୁଁ ପ୍ରଣାମ କରିକି ଯିବି। ଦୁନିଆରେ ଏମିତି କୌଣସି କଥା ନାହିଁ ମୋ ମା କହିଦେବ ମୁଁ ମାନିବିନି, ଯାହା ବି ମୋ ମା କହେ ମୁଁ ଯେନତେନ ପ୍ରକାରଣ ସେ କାର୍ଯ୍ୟଟାକୁ ମୁଁ କରେ। କିନ୍ତୁ ଗୋଟିଏ ଦୋଷ ହେଲା, ମୁଁ ମଦ୍ୟଟା ଛାଡ଼ିପାରୁନଥିଲି। ଯେତେବେଳେ ମଦ ବୋତଲ ଧରେ ମୁଁ ଭାବିଦିଏ ଯେତେବେଳେ ଆଜି ଦିନଟା ମୁଁ ପିଇଦେବି, ଆଉ କାଲିଠାରୁ ଆଉ ପିଇବିନି, ଆଉ ପୁଣି ତା'ପର ଦିନେ ପିଏ। ମୋ ମା ମୋ କାର୍ତ୍ତିକ ବ୍ରତ କରେ, କେବଳ ମୁଁ କେମିତି ମଦ୍ୟ ଛାଡ଼ିବି, ଯାହା ବ୍ରତ ଉପାସନା ଯାହା ବି କରେ ମୋ ମା, ତାର ମୂଳ କାରଣ ଥାଏ ଗୋଟିଏ କଥା, ମୁଁ କେମିତି ମଦ୍ୟ ଛାଡ଼ିବି। ସମୟ ଆସିଲା, ମଦ୍ୟ ଛାଡ଼ିଲି। କେତେବେଳେ ମଦ୍ୟ ଛାଡ଼ିଲି, ଯେତେବେଳେ ମୋ ଘରେ ଗୋଟିଏ କନ୍ୟାଟିଏ ଜନ୍ମ ହେଲା, ସେତେବେଳେ ମୁଁ ଉପଲବ୍ଧି କଲି ଯେ ମୋର ମଦ୍ୟ ଛାଡ଼ିବା ଉଚିତ। କିନ୍ତୁ ଗୋଟିଏ କଥା ମୁଁ ଗୋପାଳ ଭାଇ କହିବି, ଯେ ସେ ମଦ୍ୟ ଛାଡ଼ିବାର ପ୍ରଥମ କାରଣ ହେଉଛି ମୋ ମା ମୋତେ ସଂସ୍କାର ଦେଇଥିଲା, ମୋତେ ଭଲ କଥା ଶିଖେଇଥିଲା। ମୁଁ ମଦ ପିଇକି ଯେତେ ଅଭଦ୍ରାମୀ ବାଟରେ ଯାଉଥିଲେ ମଧ୍ୟ ମୋତେ ଭଦ୍ରାମୀର କଥା ମୁଁ ବାରମ୍ବାର ମୋ ମନରେ ବାରମ୍ବାର ଟିକ୍ ଟିକ୍ ମାରୁଥିଲା ମୋତେ, ତ ସେଇ ଆତ୍ମସମୀକ୍ଷା ଦିନେ ପୁଣି ମୋତେ ଭଲ ବାଟକୁ ଆଣିଲା। ତେଣୁ ଏ ସେବକ ଆପଣଙ୍କୁ ଏଇଥିପାଇଁ କହୁଛି, ଏ ପୁତ୍ର ଆପଣଙ୍କୁ ମାନଙ୍କୁ ଏଇଥିପାଇଁ କହୁଛି, ଆମ ପିଲାମାନଙ୍କୁ ସେଇଭଳି କିଛି କିଛି ଭଲ କଥା ଶୁଣେଇବା, ଭଲ କଥା ଦେଖେଇବା, ଭଲ କଥା କୁହାଇବା,
ଯଦ୍ୱାରା କି ଭବିଷ୍ୟତରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ, ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ, ଯେତେ କୁସଙ୍ଗର ପଥ ଆସିଲେ ମଧ୍ୟ, ଆପଣ କେତେ ସମୟ ଜଗିବେ? ଘରେ ଆପଣ ଜଗିଲେ ସେ ସ୍କୁଲ ଯିବ, କଲେଜ ଯିବ, ୟୁନିଭର୍ସିଟି ଯିବ, ଦେଶ ଯିବ, ଦେଶ ବାହାରକୁ ଯିବ, କେତେ ସମୟ ଆପଣ ଜଗିବେ? ଆପଣଙ୍କ ପାଖରେ ମାତ୍ର କିଛିଟା ସମୟ, ଯେଉଁ କିଛିଟା ସମୟ ଆପଣଙ୍କ ପାଖରେ ରହିଛନ୍ତି, ଆପଣ ଏଇ ଅଳ୍ପ ବୟସରୁ ତାକୁ ଦେଖେଇ ଦିଅନ୍ତୁ ବାଟ। ଯେଉଁମାନେ ଏ କଥା ଶ୍ରବଣ କରୁଛନ୍ତି, ଏଇ କଥାକୁ ଅନ୍ୟମାନଙ୍କୁ କୁହନ୍ତୁ। ତୁଣ୍ଡ ବାଇଦ ସହସ୍ର କୋଶ, ଆପଣମାନେ ଅନ୍ୟମାନଙ୍କୁ କୁହନ୍ତୁ ଏ କଥାକୁ ଟିକେ ପ୍ରଚାର। ଆମ ଭିତରେ ଯେମିତି ଯେମିତି ଯେଉଁଠି ଯାଉଛି ଯେମିତି କହୁଛନ୍ତି, ଗୋପାଳ ଆମେ କାର୍ଯ୍ୟକ୍ରମ ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି। ଛୋଟ ପିଲାମାନଙ୍କର ଅତ୍ୟନ୍ତ ପ୍ରିୟ କାର୍ଯ୍ୟକ୍ରମ ଭାବରେ ଭାଗବତ। ତେଣୁ ସୁରଦାସ ଆଜି ଯେତେବେଳେ ଭଗବାନ କୃଷ୍ଣଙ୍କୁ ପାଇଯାଇଛନ୍ତି, ଆଜି ଭଗବାନଙ୍କର ଦିବ୍ୟ ଦୃଷ୍ଟିରେ ସେ ଆଜି ଅନ୍ଧ ମଧ୍ୟ ଭଗବାନ ଦେଖିପାରୁଛି। କାହିଁକି କରୋତି ବାଚର ପଙ୍ଗୁ ଲଂଘୟତେ ଗିରି ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଏଠି ମୁକ କଥା କହିପାରେ ତାଙ୍କରି କୃପା ବଳରେ, ମୁକଂ କରୋତି ବାଚଳଂ। ମୁକ କିଏ? ଜଡ଼ ଭରତ ତାଙ୍କୁ କହୁଥିଲେ ସମସ୍ତେ ଇଏ ମୁକ ବୋଲି। ରାଜା ରହୁଗଣ ତାଙ୍କର ସୈନ୍ୟ ସାମନ୍ତ ମାନେ କାନ୍ଧେଇକି ନେଇକି ଯାଉଥିଲେ, ବାଟରେ ଯାଉ ଯାଉ ଗୋଟେ ଅସୁବିଧା ପଡ଼ିଗଲା। ତାଙ୍କୁ କହିଲେ, ହେ ଗୋଟେ କ'ଣ ଦେଖାଉଛି ଭରତ ତୁଆ? ତାକୁ ଡାକି ଆଣି ତା କାନ୍ଧରେ ଧରେଇଲେ, ଯାଉଥିଲେ କପିଳ ମୁନିଙ୍କୁ ଦେଖା କରିବା ପାଇଁ ରହୁଗଣ ରାଜା ରହୁଗଣ। କ'ଣ ହେଲା ଇଏ? କ'ଣ କିଛି କଥା କହିପାରୁନି? ସମସ୍ତେ ଭାବୁଥିଲେ ଇଏ ଘୁଙ୍ଗା, ଇଏ ଜଡ଼, ଇଏ ମୁକ, ସମସ୍ତେ ଭାବିଲେ, ସମସ୍ତେ କହିଦେଲେ। କିନ୍ତୁ ଯାହାଙ୍କ ପ୍ରଚ୍ଛଦରେ, ଯାହାଙ୍କ ପଛରେ ଗୁରୁଙ୍କର ଗୋବିନ୍ଦଙ୍କର କୃପା ରହିଛି, ଆଉ ସେ କୃପା ବଳରେ ଯେତେବେଳେ ତାଙ୍କୁ ବାଧା ଦିଆଗଲା, ତାଙ୍କୁ କୁହାଗଲା ଖାଉଛୁ ପିଉଛୁ କିଛି ତୁ ନେଇପାରୁନୁ, ଭାର ବୋହିପାରୁନୁ ବୋଲି କହିଲେ, ସବାରିଟାକୁ ଅଟକେଇ ଦେଇକି ଓହ୍ଲେଇଲା। ସବାରିକୁ ଓହ୍ଲେଇଲା ପରେ ସେ କହିଲା ରାଜାଙ୍କୁ, ରାଜା ରହୁଗଣଙ୍କୁ, ଏଇଭଳି ଜ୍ଞାନ ଦର୍ଶନର କଥା କହିଲା। ରାଜା ରହୁଗଣ ଯାଉଥିଲେ କପିଳ ମୁନିଙ୍କ ପାଖକୁ ଯାଉଥିଲେ, ଇରେ ବାପାରେ ବାପା, ଇଏ ଏତେ ବଡ଼ ସାଧକ, ସେ ମୁକଂ କରୋତି ବାଚାଳଂ ବାଚାଳ ଭଳି ଏତେ କଥା କହିଗଲେ, ଏତେ କଥା କହିଗଲେ ଇଏ ଭାବିଲେ ଯେ କପିଳଙ୍କ ଠାରୁ ମଧ୍ୟ ଆହୁରି ଜ୍ଞାନୀ ଅଛନ୍ତି। ତାଙ୍କର କୃପା ହେଇଗଲେ ନା ସବୁକିଛି ସମ୍ଭବ, ଅସମ୍ଭବ ସମ୍ଭବ ହେଇଗଲେ। ତେଣୁ ପ୍ରିୟ ସଜ୍ଜନ, ଆଜି ଗୋଟେ ଅନ୍ଧ ସୁରଦାସ ଭଗବାନଙ୍କ ଦର୍ଶନ କରୁଛନ୍ତି, ଭଗବାନ କୃଷ୍ଣ ରାଧା କହୁଛନ୍ତି, ରାଧେ କୃଷ୍ଣ କହୁଛନ୍ତି, ହେ ସୁରଦାସ ତୁମେ କ'ଣ ମାଗୁଛ ମାଗ? ଆଖି ପାଇଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନ କହୁଛନ୍ତି କ'ଣ ମାଗୁଛ ମାଗ? ସୁରଦାସ କହୁଛନ୍ତି, ପ୍ରଭୁ କ'ଣ ମୁଁ ଯାହା ମାଗିବି ଆପଣ କ'ଣ ଦେବେ? କହିଲେ ହଁ ବାପା ମାଗ, କ'ଣ ମାଗୁଛୁ ମାଗ, ଆମେ ଦେବୁ। ପ୍ରଭୁ ଏଗୁଡ଼ା ଭକ୍ତର ନିବେଦନ ଦେଖନ୍ତୁ, କହିଲେ ପ୍ରଭୁ ଯଦି ଆପଣଙ୍କର ଦେବାର ଇଚ୍ଛା ଅଛି ମୋତେ ତାହା ଦିଅନ୍ତୁ। ଯେଉଁ ଆଖୁ ଦୁଇଟିରେ ମୁଁ ଆପଣଙ୍କୁ ଦର୍ଶନ କରିଛି, ସେଇ ଆଖି କେବଳ ଆପଣଙ୍କୁ ହିଁ ଦର୍ଶନ କଲା, ଏ ସଂସାର ଦେଖିବାକୁ ଚାହେଁ ନା ମୋତେ ଆଖି, ଯେଉଁ ଆଖି ନେଇଛି ସେ ଆଖିକି ନେଇଯାଆନ୍ତୁ, ମୁଁ ସେଇଭଳି ଅନ୍ଧ ହେଇକି ଥାଏ, ସେଇ ଆଖିରେ କେବଳ ମୁଁ ଆପଣଙ୍କୁ ଦର୍ଶନ କରିଛି, ମୁଁ କେବଳ ଯେତେବେଳେ ବି ଯେଉଁ କ୍ଷଣରେ ସ୍ମରଣ କରୁଥିବି କେବଳ ଆପଣଙ୍କର ମୂର୍ତ୍ତିର କଥା, ଆପଣଙ୍କର ଦିବ୍ୟ ଦର୍ଶନର ସ୍ୱରୂପକୁ ମୁଁ ଉପଲବ୍ଧି କଲେ ମୋର ଆଉ କିଛି ଦରକାର ନାହିଁ। ରାଧା କୃଷ୍ଣଙ୍କ ଆଖିରୁ ଲୁହ ଗଡ଼ିଗଲା।
ଭକ୍ତ ପୁଣି ଏମିତି ଥାନ୍ତି, ଅନ୍ଧ ଥିଲେ ଆଖି ମାଗନ୍ତି, ଅଭାବ ଥିଲେ ମାଗନ୍ତି, କିନ୍ତୁ ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ଅଭାବ ହବା ପାଇଁ ମାଗୁଛି, ଦୁଃଖ ପାଇବା ପାଇଁ ମାଗୁଛି। କାରଣ ଦୁଃଖ ଆସିଲେ ସିଏ ପ୍ରଭୁଙ୍କୁ ଭଲରେ ଡାକିପାରିବ, ପ୍ରଭୁଙ୍କୁ ପ୍ରତି କ୍ଷଣରେ ଚିନ୍ତା କରିପାରିବ, ପ୍ରଭୁଙ୍କୁ ପାର୍ଶ୍ୱରୁ ପାଖରୁ ଛାଡ଼ିଦେବାକୁ କେତେବେଳେ ପ୍ରଚେଷ୍ଟା କରିବନି। ଇଏ ହେଉଛି ଜଣେ ଭକ୍ତର ନିବେଦନ। ଆଉ ସେଇ ସୁରଦାସ ଏହି ଭାରତବର୍ଷରେ ଭାରତ ମାଟିରେ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛି ସେ ଭକ୍ତଙ୍କର କଥା। ଆଜି ଅଙ୍ଗ ଆଜି କହୁଛନ୍ତି ସେଇ କଥା କହୁଛନ୍ତି ଯେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଯଜ୍ଞ କରୁଛି, ନିଷ୍କାମ ଭାବରେ ମୁଁ ତାଙ୍କର ଯଜ୍ଞ ସମାପନ କରିବାକୁ ଚାହୁଁଛି, କିନ୍ତୁ ଆପଣମାନେ କହୁଛନ୍ତି ମୁଁ ତାଙ୍କୁ ମାଗିବି। ମୁଁ ତ ସାରା ଜୀବନରେ ତାଙ୍କୁ ମୁଁ କିଛି ମାଗି ନାହିଁ, କ'ଣ ମାଗିବି? ନା ତୁମକୁ ମାଗିବାକୁ ପଡ଼ିବ, ପ୍ରଭୁଙ୍କୁ ମାଗିବେ କ'ଣ? ପୁତ୍ର କାମନା ପାଇଁ ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ। ଟିକେ ନୀରବ ରହିଗଲେ। ଭାଗବତ କହୁଛନ୍ତି ଜଡ଼ ଉନ୍ମତ ତାକୁ ଜାଣି ବନ୍ଧୁ ବାନ୍ଧବ ମନେ ଗୁଣି, ଗୋବିନ୍ଦ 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 ପଦ ପଡ଼ୁଛି ମନ୍ତ୍ରୀୟ ମାଧ୍ୟ ନିତେ ବି ରାଜ୍ୟରକ୍ଷଣେ ନିତେ ଭାଳି, ଗୋବିନ୍ଦ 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 ପଦ ପଡ଼ୁଛି। ସମସ୍ତେ ଗୋଟିଏ କଥା ଭାବୁଛନ୍ତି କିଭଳି ଭାବରେ ଏ ରାଜ୍ୟକୁ ରକ୍ଷଣ କରାଯିବ। ତେଣୁକରି ସେ ରାଜାଙ୍କ ଆଗରେ କହିଲେ, ରାଜା କହିଲେ ଠିକ୍ ଅଛି। ଅଙ୍ଗ ସେଠୁ କ'ଣ କଲେ ନା ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ। ପାଖରେ ପତ୍ନୀ ସୁନିତା ଥାନ୍ତି, କେମିତି ଭଗବାନଙ୍କର ସେଇ ଦିବ୍ୟ ଦୃଷ୍ଟି ପଡ଼ିଯାଇଛି, ଭଗବାନ ଆବିର୍ଭାବ ହୋଇଛନ୍ତି ଏବଂ ଗୋଟେ କ୍ଷୀର ପାତ୍ର ଦେଇଛନ୍ତି ଏବଂ କହିଛନ୍ତି ଇଏ କ୍ଷୀର ପାତ୍ର କିଏ ପିଇବ? ନା ସେଇଠି ସେ କ୍ଷୀର ପାତ୍ର ତାଙ୍କର ପତ୍ନୀ ସୁନିତା ପିଇଲା। ଯଜ୍ଞ ଈଶ୍ୱର ନାରାୟଣ ତାଙ୍କ ସ୍ଥାନକୁ ଗଲେ, ସମସ୍ତେ ଆନନ୍ଦିତ ହେଲେ, ପ୍ରଭୁଙ୍କର ଦର୍ଶନ ପାଇ ସମସ୍ତେ ଆନନ୍ଦିତ ହେଲେ। ସବୁ କାମ ସରିଲା, ବ୍ରାହ୍ମଣ ଦେବତା ମାନଙ୍କୁ ହାତ ଯୋଡ଼ିକି କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣଙ୍କ ପାଇଁ ଏ ଯଜ୍ଞ ସଫଳ ହେଇପାରିଲା, ଯଜ୍ଞେଶ୍ୱର ନାରାୟଣ ଦର୍ଶନ ଦେଲେ। ଭଲ ଭାବରେ ବ୍ରାହ୍ମଣ ମାନଙ୍କୁ ଉତ୍ତମ ସମ୍ମାନ ଦେଇକି ବିଦାୟ କଲେ। ତାପରେ କିଛି ଦିନ କାଳ ଗଡ଼ିଯିବା ପରେ ସୁନିତା ଏବଂ ଅଙ୍ଗଙ୍କର ସଂସ୍ପର୍ଶରେ ଗୋଟେ ପୁତ୍ର ଜନ୍ମ ହେଲା, ଯାହାଙ୍କର ନାମ ହେଉଛି ବେଣ। ଭାଗବତ କ'ଣ କହୁଛନ୍ତି, ବସର ତା ଅନୁଜ ନାମ ସୁନ୍ଦର ସର୍ବଗୁଣ ଧାମ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାହାକୁ ସକଳେ ବିଚାରି ସ୍ୱରାଜେ ଅଭିଷେକ କରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ଆଜି ସିନା ବେଣ ବୋଲି ପୁତ୍ର ଜନ୍ମ ହେଲା, ତାଙ୍କ ବଂଶଜରେ ଏମିତି ଅନେକ ବତ୍ସର ନାମକ ଅନେକ ଏମିତି ଅନେକ ଅନେକ ଭାଇମାନେ ଆସିଥିଲେ, ଅନେକ ଅନେକ ଭାଇମାନେ ମଧ୍ୟ ଯାଇଛନ୍ତି। ଇ ପୁତ୍ର ପୁତ୍ର ଭାବରେ ଅନେକ ଅନେକ ଯାଇଛନ୍ତି ଆସୁଛନ୍ତି, ଏ ସଂସାରରେ ଏଇ ଆସନ ପଡ଼ିଥିବ, ଏଇ ଆସନରେ କେତେ କିଏ କହୁଥିବେ, ଏଇ ଆସନ ପଡ଼ିଛି, ଏଇ ଆସନରେ କିଏ କେତେ କଥା କହୁଥିବେ।
ସମସ୍ତେ ଶାସ୍ତ୍ରର କଥା ଶାସ୍ତ୍ରର ଆଲୋଚନା କରି ଚାଲିଥିବେ। କିନ୍ତୁ ସମାଜ ଭିତରେ ସେତେବେଳେ ପ୍ରଭାବ ପଡ଼େ, ଅଭାବ ଦୂରେଇ ଯାଏ ଯେତେବେଳେ କଥାରେ ବାସ୍ତବତାର ଭାବଧାରା ସୃଷ୍ଟି ହୁଏ। ଇଏ ଯୋଉ ବେଣ ଜନ୍ମ ହେଲେ ପୂର୍ବାଚାର୍ଯ୍ୟଙ୍କର କିଛି ପାପକୁ ଧରିକି ଜନ୍ମ ହେଲେ, ଯୋଉ ପାପ ପାଇଁ ସେ ସବୁବେଳେ ଅଧର୍ମ କଲେ, ଛୋଟ ଛୁଆରୁ ସେ ଅଧର୍ମ ଆରମ୍ଭ କଲେ। ଦେଖନ୍ତୁ, ପାପ ଖାଇଥିଲେ ତାଳ ପୁଅକୁ ହବ କାଳ ବୋଲି ଗୋଟେ କୁହାଯାଇଛି। ଆଉ ମଧ୍ୟ କୁହାଯାଇ, ପୂର୍ବେ ଯେଉଁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟ ଲାଗେ ତା ଚିତ୍ତ। ଏସବୁ କଥା ଆପଣମାନଙ୍କୁ କାହିଁକି କହୁଛି, ଆପଣ ଦେଖିଲେ ଜଣେ ଭକ୍ତ ଭାବରେ କେତେ ନିଷ୍ଠା ଭାବରେ ଅଙ୍ଗ କେତେ ଭଗବାନଙ୍କୁ ପ୍ରାର୍ଥନା କରିଲେ, ଗୋଟେ ପୁତ୍ର କାମନା କରିଲେ, ଯଜ୍ଞ ଭଲ ଭାବରେ କରିଲେ। କିନ୍ତୁ ସେଇ ପରିବାରରୁ ବେଣ ନାମକ ଯେଉଁ ପୁତ୍ରଟି ଜନ୍ମ ହେଲା, ଅଳ୍ପ ବୟସରେ ତା ସାଙ୍ଗସାଥିମାନଙ୍କୁ ପଶୁ ଭଳି ମାରିଲା ଭାଗବତରେ। ତାହେଲେ ଆମେ ଆପଣମାନେ କହିବେ, ସେ ତ ଶାସ୍ତ୍ର ପଢ଼ୁଥିଲେ, ଏତେ ଧର୍ମ କରୁଥିଲେ, ପୁଣି ତାଙ୍କ ପାଖରୁ ଏଭଳି ପୁତ୍ର କାହିଁ ଜନ୍ମ ହେଲା? ଇଏ ଗୋଟେ ବଡ଼ ପ୍ରଶ୍ନ। ବାପା ମା କ'ଣ ସଂସ୍କାର ଦେଇନଥିଲେ? ଦେଇଛନ୍ତି, ବାପା ମା ତାଙ୍କ କାର୍ଯ୍ୟ କରିଛନ୍ତି। କିନ୍ତୁ ଇଏ ଯେଉଁ ପିଲାଟି ନିଜସ୍ୱ ବିଚାରକୁ ଛାଡ଼ି ନିଜର ପୂର୍ବ ଜନ୍ମର ପାପକୁ ନେଇକି ସେ ଜନ୍ମ ହେଇଛି, ଆପଣ ଦେଖିବେ ଇଏ ସମାଜ ଭିତରେ ଏଭଳି ପିଲା ମଧ୍ୟ ଅଛନ୍ତି, ଯାହାଙ୍କର ବୟସ ମାତ୍ର 3-4 ବର୍ଷ, ତାଙ୍କୁ ବି କ୍ୟାନ୍ସର ହେଇଛି। ସେ କ'ଣ ଜନ୍ମ ହଉ ଏମିତି ପାପ କରିଦେଲେ ତାଙ୍କୁ ଭୋଗିବାକୁ ପଡ଼ିଲା? କି ସୁନ୍ଦର ଛୁଆ ସେମାନେ, କିନ୍ତୁ ସେମାନଙ୍କର ପୂର୍ବାର୍ଜିତ ପ୍ରାରବ୍ଧ ରହିଛି, ସେ ପ୍ରାରବ୍ଧକୁ ତାଙ୍କୁ ଭୋଗିବାକୁ ପଡ଼ୁଛି। ଏମିତି ଆମ ଜୀବନରେ ଜଣାତରେ ଅଜଣାତରେ କେତେ ପାପ କରିଥାଉ, ତାକୁ ଆମକୁ ଭୋଗିବାକୁ ପଡ଼େ। ଆଜି ପୁତ୍ରରେ ଏଭଳି କାର୍ଯ୍ୟକୁ ଦେଖିକି ଅଙ୍ଗ ବହୁତ ମନ ଦୁଃଖ କରୁଛନ୍ତି, ବେଣଙ୍କର କାର୍ଯ୍ୟକୁ ଦେଖିକି ଅଙ୍ଗ ମନ ଦୁଃଖ କରୁଛନ୍ତି। ଆମେ ମନ ଦୁଃଖ କଲେ କ'ଣ ହବ? ଆମେ ମନ ଦୁଃଖ କଲେ ଆମେ କ'ଣ କରିପାରିବା? ଆମକୁ ସୁଧାରିବାର ଅଛି ସମାଜକୁ, ଆମ ନିଜକୁ ସୁଧାରିବାର ଅଛି, ଆମ ପରିବାର ଭିତରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ସୁଧାରିବାର ଅଛି। ମଧୁର ଭାବରେ ସଂସ୍କାରିତର କଥା କହିକି ଆମେ ସୁଧାରିବା, ନିଶ୍ଚିତ ଏକ ପରିବର୍ତ୍ତନର ଭାବଧାରା ନିଶ୍ଚିତ ଆସିବ, ଆସିବ, ନିଶ୍ଚିତ ଆସିବ। ଆଉ ସେଇ ନିଶ୍ଚିତ ଆଣିବ କିଏ? ଏଇ ଭାବରେ ଭାଗବତ। ତେଣୁ ଆମ ପରିବାରକୁ, ଆମ ଜୀବନକୁ ଆମେ କିଭଳି ହସେଇବା, ତାଙ୍କ ନାମାମୃତକୁ ଗାଇ ଗାଇ ହାତରେ କାମ କରି କରି ତାଙ୍କ ନାମକୁ ଗାଇ ଗାଇ ଆମ ଜୀବନକୁ ଉଦ୍ଧାର କରିବା ଏବଂ ଆନନ୍ଦରେ କହିବା, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁଥାରେ ଭାଗବତ କଥା ଶୁଣେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ଶୁଣେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ଭଜ ମନ ଭଜ ମନ ଭଜ ମନ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ।